ମୁଁ ବା କହିଲି ମୁଁ କାହାକୁ ବିଶ୍ୱାସ କରେନି, ମୁଁ ତାଙ୍କ ପ୍ରତି ବିଶ୍ୱାସ ଆସିଲା ପୁରା। ମୁଁ ଦେଖିନେଲା ପରେ ତାଙ୍କ ମାନେ ତାଙ୍କର ପ୍ରବଚନ ତାଙ୍କ ବାଣୀରେ ତାଙ୍କ ମୁଁ ଇନ୍ସପାୟାର ହେଇଗଲି ଆଉ। ମୋ ନାଁ ବାସନ୍ତୀଲତା ଦାସ। ପ୍ରଭୁଙ୍କର ତ ମାନେ ଅସୀମ ଲୀଳା, ମାନେ ତାଙ୍କୁ କ'ଣ ମାପି ହେବନି, କ'ଣ କହିବ ତାଙ୍କୁ, ତାଙ୍କ ଲୀଳା ବି ମାପି ହେବନି। ମାନେ ସମୁଦ୍ରକୁ ବା କହିଲି, ସମୁଦ୍ରକୁ ଯଦି କାଳି କରାଯାଏ ଆଉ ଯଦି ଇଏ କଲମ କରାଯାଏ କାହାକୁ ପର୍ବତକୁ, ତଥାପି ତାଙ୍କ ଲୀଳା ଅସୀମ। ଆଉ ତାଙ୍କ କଥା କହିବେ କ'ଣ ବା, ମୁଁ ଛାର ମଣିଷ ମାନେ ବହୁତ ଛୋଟ, କ'ଣ କହିବି ତାଙ୍କ ବିଷୟରେ, ମାନେ ଅନୁଭୂତି ତ ମାନେ କହିଲେ ଗୋଟେ ହିଷ୍ଟ୍ରି ହେବ, କ'ଣ କହିବି। ମାନେ ରିସେଣ୍ଟ ଗୋଟେ ଏବେ ରିସେଣ୍ଟ ଗୋଟେ ନଭେମ୍ବର 4 ଗୋଟେ ଘଟଣା ଘଟିଲେ, ସେତେବେଳେ ସମସ୍ତେ ତଳେ ଦୂରେଇ ଯାଇଛନ୍ତି, ଏକାମ ପ୍ରଭୁ ଏକା ଠିଆ ହେଇଯାଇଛନ୍ତି। ସେତେବେଳେ ମାନେ ବହୁତ କିଛି ସେ ଅଘଟଣଟା ସେଟା ମାନେ କହି ହେବନି, ଆଉ କିଏ ସହି ହେବନି ସେଇଟା, ବହୁତ ବଡ଼ ଘଟଣା ସିଏ। କିନ୍ତୁ ମୋ ପ୍ରଭୁ ଏକା ଠିଆ ହେଇଛନ୍ତି, ଏକା ଠିଆ ହେଇଛନ୍ତି। ମୁଁ 2009 ମୋ ହଜବେଣ୍ଡ ଯେତେବେଳେ ଏକ୍ସପାୟାର୍ଡ଼ କରିଗଲେ, ସେ ଜେନେରାଲ ମ୍ୟାନେଜର ଥିଲେ, ମୁଁ ଏକ୍ସପାୟାର୍ଡ଼ କରିଗଲା ପରେ ମୁଁ କୌଣସି ବାବା ମାତା କି ଜ୍ୟୋତିଷ ତାନ୍ତ୍ରିକ ବିଶ୍ୱାସ କରେନି। 2009 ଯେତେବେଳେ 2009 ମୁଁ ଟିଭିରୁ ଦେଖିଲି, ଟିଭିରେ ଦେଖିଲା ପରେ ସେ ଗୋଟେ ଫୁଲମାଳ ପକାଇ ବସିଛନ୍ତି, ପ୍ରାର୍ଥନା ଟିଭି ଚ୍ୟାନେଲ ବାହାରିଲା, ମୁଁ ବସିଥିଲି ସୋଫା ଉପରେ, ମୁଁ ତ କାହାକୁ ବିଶ୍ୱାସ କରେନି। ତା'ପରେ ସେଇଠୁ ମୁଁ ଦେଖିଲି କ'ଣ କ'ଣ ପ୍ରବଚନ ଦେଉଛନ୍ତି। ତା'ପରେ ମୁଁ ରଖିଲି ନମ୍ବର, ରଖିଲି ଆଶ୍ରମ ନମ୍ବର ବାରିମୂଳ, ଏକା ପଳାଇଗଲି, ପଳାଇଗଲି ଏକା ଯାଇକି ଦେଖି ପ୍ରଭୁଙ୍କୁ ସେ ଦେଖିଲି। ସେତେବେଳେ ଛୋଟ ଘର ଥିଲା, ଆଉ ସେବେଠାରୁ ମୁଁ ଯାହା ଅନୁଭବ କଲି, ସେବେଠାରୁ ମୁଁ ଏପର୍ଯ୍ୟନ୍ତ ଅଛି। ଏତେ ବଡ଼ ପ୍ରଳୟରେ ବି ମୁଁ ଫୋପାଡ଼ି ନାହିଁ, କି କିଏ ଫୋପାଡ଼ି ଦେଇଛନ୍ତି, କି ପ୍ରଳୟରେ ବି ମୁଁ ରଖିଛି ନାହିଁ। ମୁଁ ବା କହିଲି ମୁଁ କାହାକୁ ବିଶ୍ୱାସ କରେନି, ମୁଁ ତାଙ୍କ ପ୍ରତି ବିଶ୍ୱାସ ଆସିଲା ପୁରା। ମୁଁ ଦେଖିନେଲା ପରେ ତାଙ୍କ ମାନେ ତାଙ୍କର ପ୍ରବଚନ ତାଙ୍କ ବାଣୀରେ ତାଙ୍କ ମୁଁ ଇନ୍ସପାୟାର ହେଇଗଲି ଆଉ। ଆଉ କିନ୍ତୁ ମୁଁ ବହୁତ ମୁଁ ଜାଣିଲି ସେଠି ଯାଉଥିଲି କି ସେଠି ଯେତେବେଳେ ସେତେବେଳେ ତ ଏତେ ଲୋକ ହେଉନଥିଲେ ନା, ସେତେବେଳେ ଏତେ ନଥିଲେ, ସେତେ ମନ୍ଦିର ଭିତରେ ହେଉଥିଲା ପ୍ରବଚନ ଦିଆହେଉଥିଲା। ତା'ପରେ ତ ବହୁତ ଲୋକ ହେଲେ, କିନ୍ତୁ 2009 ମାନେ ମୁଁ ଅନୁଭବ କଲି। ଆଉ ମୁଁ ତ ଏତେ ମାନେ ଏତେ ମାନେ ମୂର୍ଖ ନୁହେଁ କି ଲିଟରେଟ୍ ନୁହଁ, ମୋର କ୍ୱାଲିଫିକେସନ୍ ଅନୁସାରେ ଜାଣିବେ ଯେ ମୁଁ ଏଇ ଯେଉଁ ଫେସବୁକ୍ରେ ଜାଣନ୍ତୁ, କ୍ୱାଲିଫିକେସନ୍ କହିବାକୁ ମୁଁ ଚାହୁଁନି, ଆଉ ଏତେ ମୂର୍ଖ ନୁହଁ। ତା'ପରେ ମୁଁ ଆମ ଘର ଲୋକ ବି ସବୁ ବିରୋଧ କରିଛନ୍ତି, ମାନେ ତମେ ତ ମୋତେ ଏଜୁକେଟେଡ଼୍ ହେଇ କାହିଁକି ବିଶ୍ୱାସ କରୁଛ, କ'ଣ ପାଇଛି ମୁଁ ଜାଣିଛି। ସେଇଟା କହିଲେ ଲୋକ ଫ୍ୟାବ୍ରିକେଟ୍ କରିବେ, ମାନେ କିଛି ନୁହଁ ତ ଖାଲି ମାନେ ଚରିତ୍ର ସଂହାର କରିବେ, ସେଇଥିଲାଗି କହିବାକୁ ମୋତେ ଭଲ ଲାଗୁଛି। ମୁଁ ତ ବିଶ୍ୱାସ କରିଛି, ମୁଁ ତ ସେତେବେଳେ ଫୋପାଡ଼ିନି, ମୁଁ ତ ପୂଜା କରିଛି। ଆମ ଘରକୁ ଆସିଥିଲେ ଏସି ତିଆରି କରିବା ପାଇଁ, ମୋତେ କହିଲେ କ'ଣ ରଖିଛନ୍ତି, ମାନେ ମୋତେ କହିବାକୁ ଭଲ ଲାଗୁନି, ଯିଏ ଭଲ ଲାଗୁନି ମାନେ ଭଣ୍ଡକୁ ରଖିଛନ୍ତି, ମାନେ ଭଣ୍ଡ କୁହନ୍ତୁନି ଛିଙ୍କି ପଡ଼ିଲା। ଅଫିସ ଯାଏ, ଅଫିସରେ ବି ମୋ ପୁଅ କ'ଣ କରେ, ମାନେ ଲକେଟ୍କୁ ଲୁଚାଇ ଦେବ, ମାନେ କାହିଁକି ତୁ ପକା। ମୋତେ ବହୁତ ନିନ୍ଦା ଆସିଛି, ଏମିତି ଆମ ଘର ଲୋକ ମୋ ଦିଅର କାଢ଼ିକି ଫୋପାଡ଼ି ଦେବା ପାଇଁ କହିଛନ୍ତି। ତା'ପରେ ମୋତେ ବି ମାନେ ମୋ ନିନ୍ଦା ବହୁତ କରୁଛନ୍ତି, ମାନେ ମାନେ ସହି ହେବନି, ଅନବିୟରେବୁଲ, ଏମିତି ନିନ୍ଦା ଦେଇଛନ୍ତି, ଅନବିୟରେବୁଲ। ଆଉ କିନ୍ତୁ ମୁଁ ଯାଇଛି, ମୁଁ ଜାଣିଛି 2009 ସେଠି କିଛି ଏମିତି ଖରାପ ନାହିଁ, ଝିଅ ଅଲଗା ପୁଅ ଅଲଗା। ମୋ ପୁଅକୁ ବି ମୋ ସାଥିରେ ବସିବାକୁ ଦିଅନ୍ତିନି, ପୁଅ ଅଲଗା ଝିଅ ଅଲଗା ବସନ୍ତି, ସ୍ତ୍ରୀ ଲୋକ ଅଲଗା। ଆଉ ମୁଁ କିଛି ଦେଖିନାହିଁ, ମୁଁ ତ କାହାକୁ ବିଶ୍ୱାସ କରେନି, କିନ୍ତୁ ମୁଁ ତାଙ୍କୁ କାହିଁକି ବିଶ୍ୱାସ କରେ ସେଇଟା ମୁଁ ଜାଣିଛି। ଆଉ ମୁଁ କହିଲେ ଗୋଟିଏ କଥା, ଚରିତ୍ର ସଂହାର କରିବେ, କାରଣ ଯେହେତୁ ମୁଁ ଗୋଟେ ବିଧବା।